ନିଜ ଦୁଃଖକୁ ହସିକରି ସହିବା କ'ଣ ଶିଖିନେଲୁ ଆମେ, ଦୁନିଆକୁ ଲାଗିଲା ଆମକୁ କଷ୍ଟ ହିଁ ହୁଏ ନାହିଁ। ଏ ଜୀବନ କିଛି ଏହିପରି ହିଁ ହୋଇଥାଏ। କେବେ ଏଠାରେ ହୃଦୟ ଭାଙ୍ଗେ ତ କେବେ ଭରସା। କେବେ କେବେ ଆମେ ଭୁଲ ନଥାଉ, କେବଳ ଆମ ପାଖରେ ଶବ୍ଦ ହିଁ ନଥାଏ ଯାହା ଆମକୁ ଠିକ୍ ସାବିତ କରିପାରିବ। କିନ୍ତୁ ସତ ତ ଏହା ଯେ ଦୁଇ ଘଡ଼ିର ଏ ଜୀବନ, ବାଲ୍ୟତା ଆଉ ଯୌବନ, ଯାହା ବିତିଗଲା ତାହା ବିତିଗଲା, ଯାହା ହେବାର ଥିଲା ତାହା ହୋଇଗଲା। ଖୋଲିକରି ଆଉ ହସିକରି ଜୀବନକୁ ବିତାଅ, କାରଣ ଅଳ୍ପ ସମୟର ତ ଏ ଜୀବନ। ନିଜ ଚେଷ୍ଟାରେ ଆଗକୁ ବଢ଼, ଚେଷ୍ଟା କର, ଉପାୟ ଆପେ ଆସିବ। ଆଜି ନୁହେଁ ତ କାଲି ଆସିବ। ଜୀବନ୍ତ ରଖ ନିଜର ଆଶାକୁ ତ ନିରସ ଭୂମିରେ ବି ପାଣି ବାହାରିବ। ଉଦାସୀର କାରଣ ତ ବହୁତ ଅଛି ଜୀବନରେ, କିନ୍ତୁ ବିନା କାରଣରେ ଖୁସିରେ ରହିବାର ମଜା ହିଁ କିଛି ଅଲଗା। ବହୁତ ବୁଝି ବିଚାରି ଆଶା ରଖ ଅନ୍ୟ କାହାଠାରୁ, କାରଣ ଅଧା ଦୁଃଖ ଭୁଲ ଲୋକଙ୍କ ଠାରୁ ଆଶା ରଖିବାରେ ହୋଇଥାଏ, ଆଉ ବାକି ଅଧା ଠିକ୍ ଲୋକଙ୍କୁ ଶକ୍ କରିବା ଦ୍ୱାରା ହୋଇଥାଏ। ମଣିଷ ଘର ବଦଳାଏ, ପୋଷାକ ବଦଳାଏ, ସମ୍ପର୍କ ବଦଳାଏ, ତଥାପି ଦୁଃଖୀ ରହେ, କାରଣ ସେ ନିଜର ସ୍ୱଭାବ ବଦଳାଇ ନଥାଏ। ସୁଖ ଆଉ ଦୁଃଖ ଆମର ହିଁ ମନର ଅବସ୍ଥା ଅଟେ। କୌଣସି ପରିସ୍ଥିତି କାହା ପାଇଁ ସୁଖ ଦେବା ବାଲା ହୋଇଥାଏ ତ କାହା ପାଇଁ ଦୁଃଖ ଦେବା ବାଲା ହୋଇଥାଏ। କିନ୍ତୁ ଗୋଟିଏ କଥା ଜୀବନରେ ସମସ୍ତଙ୍କୁ ଦୁଃଖ ଦେଇଥାଏ, ତାହା ହେଲା ହାର ମାନିବା। ବିନା ମେହନତ କରି, ବିନା ଚେଷ୍ଟା କରି ରେଜଲ୍ଟ ବିଷୟରେ ଭାବି ଆଗରୁ ହିଁ ବସିଯିବା। ଜୀବନରେ ହାର ମାନି ନେବା କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ, କିନ୍ତୁ ଏହାଦ୍ୱାରା ତ ସମସ୍ୟା ଆହୁରି ବଢ଼ିଯାଏ। ଜୀବନରେ ଖୁସିରେ ରହିବା ପାଇଁ ହାର ମାନ ନାହିଁ, କିନ୍ତୁ ସମସ୍ୟା ଗୁଡ଼ିକର ସାମ୍ନା କରିବା ଶିଖ। କାହାର ପ୍ରକୃତ ପରିଚୟ ଜାଣିବାକୁ ଚାହଁ ତ ତାକୁ ଇଜ୍ଜତ ଦିଅ। କାହାର ପ୍ରକୃତି ଦେଖିବାକୁ ଚାହିଁଲେ ତାକୁ ଆଜାଦି ଦିଅ। କାହାର ନିୟତ ଦେଖିବାର ଅଛି ତ ତାକୁ କରଜ ଦିଅ। କାହାର ଭଲ ଗୁଣ ଦେଖିବାର ଅଛି ତ ତାଠାରୁ ଉପଦେଶ ନିଅ। ଶେଷରେ ଏତିକି କହିବି, ନିଜକୁ ଏତେ ବି ବଞ୍ଚାଅ ନାହିଁ, ବର୍ଷା ହେଲେ ଭିଜିଯାଅ। ଦୁଃଖ ହୀରା ଅଟେ, ଦୁଃଖ ମୋତି ଅଟେ। ଦୁଃଖ ଆଖିରୁ ବହିବାକୁ ଦିଅ ନାହିଁ, କାମ କରାଇ ନିଅ ସୁନ୍ଦର ଓଠ ଦ୍ୱାରା, କଥା କଥାରେ ହସିକରି। ଟଙ୍କା ରୋଜଗାରରେ ଜୀବନର ଅଧା ବୟସ କଟିଗଲା। ଟଙ୍କା ରୋଜଗାର ପାଇଁ ଶରୀରକୁ ଖରାପ କଲ, ବାକି ଅଧା ବୟସ ସେହି ପଇସାକୁ ଶରୀର ଠିକ୍ କରିବାରେ ଲଗାଇଲ। ନା ଶରୀର ରହିଲା ନା ପଇସା। ପାଣିକୁ ଜୋରରେ ଧରିବ ତ ସେ ହାତରୁ ହିଁ ଗଳିଯିବ। ତାକୁ ବହିବାକୁ ଦିଅ, ନିଜ ରାସ୍ତା ନିଜେ ତିଆରିବ। କେତେବେଳେ ଯଦି ପରିସ୍ଥିତିକୁ ବୁଝିପାରୁନ, ତାକୁ ଶାନ୍ତ ଭାବେ ଚୁପଚାପ କେବଳ ଦେଖିବା କଥା। ସମୟ ଆସିବା ପରେ ଜୀବନ ତାର ମାର୍ଗ ତିଆରି କରିନେବ। ତୁମର ଚିନ୍ତା କରିବା ଓ ନ କରିବାରେ କିଛି ବି ଫରକ ପଡ଼େ ନାହିଁ, କେବଳ ତୁମର ମନ ଦୁଃଖୀ ହୋଇଥାଏ। ତେଣୁ ଚିନ୍ତା କେବଳ ସେତିକି କର ଯେ କାମ ହେଇଯାଉ, ଏତେ କର ନାହିଁ ଯେ କାମ ବିଗିଡ଼ି ଯାଉ। ତେଣୁ ବେମତଲବ କଥା ସବୁକୁ ନିଜ ମୁଣ୍ଡରୁ କାଢ଼ି ନିଅ ଆଉ ସକାରାତ୍ମକ ଚିନ୍ତାଧାରା ସହ ନିଜ ଜୀବନରେ ଆଗକୁ ବଢ଼। ଯଦି ଆପଣ ଏହି ଭିଡ଼ିଓରେ କୁହାଯାଇଥିବା କଥା ସହ ସହମତ ଅଛନ୍ତି ତ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ମୁଁ ଆସିବି ପୁଣି ଏହିପରି ମୋଟିଭେସନାଲ ଭିଡ଼ିଓ ସହ, ଯାହା ଆପଣଙ୍କ ଜୀବନରେ ଭରିଦେବ ସକାରାତ୍ମକ ଉର୍ଜା। ଧନ୍ୟବାଦ।